ପିଲେ ଦେଖୁଛନ୍ତି ମାନେ କି ପ୍ରକାର ଭକ୍ତି ଜରି ପଡୁଛି। ଜୟ ଜଗନ୍ନାଥ, କେମିତି ଅଛନ୍ତି? ମୋର ଏକ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଲାଇକ୍, ଶେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ୟାଙ୍କୁ ତ ଚିହ୍ନିଥିବେ କି ସମସ୍ତେ, ତେଣୁ ସେ ଟିକେ ଲାଜ କରୁଛନ୍ତି। ଆଉ କିଛି ଦିନ ପରେ ଆସିଯିବେ ଏ ବ୍ଲଗ୍କୁ, ତେଣୁ ଏବେ ଟିକେ ଲାଜ କରୁଛନ୍ତି। ସେ ଭଲ ଜଣେ ବି ସିଙ୍ଗର ଦେଖିବେ, ମୁଁ ଆପଣଙ୍କୁ ବ୍ଲଗ୍ରେ ଛାଡ଼ିବି, ଦେଖିବେ ସେ ଭଲ ଗୀତ ଗାଆନ୍ତି। ଆଉ ମୁଁ ବର୍ତ୍ତମାନ ବାହାରିଲି, ଆମର ଅଛି ଆସିକିନା ସନ୍ଧ୍ୟାରେ ଆଳତୀ ଅଛି ମହାବୀରଙ୍କ ମନ୍ଦିର, ଏଠି ସେଠି ଯାଇକି ହେଉଛି। ମୁଁ ଆପଣଙ୍କୁ ବ୍ଲଗ୍ରେ ଜଣାଇଥିଲି, ବର୍ତ୍ତମାନ ସେଠି ମୁଁ ବାହାରିଲି ଯିବା ପାଇଁ। ଆସନ୍ତୁ ମୋ ସହିତ ଯିବେ, ଆଉ ସେଠି ଢେର ସାରା ଏମିତି ଏଣ୍ଟରଟେନମେଣ୍ଟ ହେବ, ଆଉ ଭଜନ ସମାରୋହ ଅଛି। ସ୍ତ୍ରୀ ଏଠି ଲୁଚିଛନ୍ତି, ଦେଖନ୍ତୁ ପଳେଇଲେ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି, ବର୍ତ୍ତମାନ ଆନାଉନ୍ସ କରୁଛନ୍ତି ସନ୍ଧ୍ୟା ଆଳତୀ କରାଯିବ, ସବୁ ଭକ୍ତମାନେ ଆସିବା ପାଇଁ କହୁଛନ୍ତି। ଦେଖନ୍ତୁ ମୁଁ ପାହାଡ଼ ଉପରେ ବର୍ତ୍ତମାନ ଚଢ଼ି ଚଢ଼ି ଯାଉଛି। ଏ ଭାଇ ବର୍ତ୍ତମାନ ତାଙ୍କ ବ୍ଲଗ୍ ଚ୍ୟାନେଲରେ ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛି, ଦରମା ଖାଇବି ଟୋଟାଲି କିଛି ନାହିଁ। ଆଜ୍ଞା।
ଭଜନ ସଭାର ଭଜନ ସମାରୋହ ଚାଲିଛି, ପିଲା ଏଠି ଆଇପିଏଲ୍ ଦେଖୁଛନ୍ତି, ମାନେ କି ପ୍ରକାର ଭକ୍ତି ଜରି ପଡ଼ୁଛି। ରାତି ହେଇଗଲାଣି ଅନେକ, ତେଣୁ ଭାରି ଟାୟାର୍ଡ଼ ହେଇଛି ଅଫିସ ଆସିକି, ଡ୍ୟୁଟିରୁ ଆସିକି, ତେଣୁ ମୁଁ ବର୍ତ୍ତମାନ ଭଜନ ସମାରୋହ ଚାଲିଛି, ବହୁତ ସୁନ୍ଦର ଭଜନ ସମାରୋହ ହେଉଛି। ମୁଁ ବର୍ତ୍ତମାନ ବାହାରିକି ଆସିଛି ହେରି, ମୁଁ ଯିବି ହେରି ଘରକୁ, ବହୁତ ଲେଟ୍ ହେଲାଣି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ ଦେଇକରି ଲାଇକ୍ ସେୟାର୍ କରିବା ସହିତ ଗୋଟେ ଲଭ୍ଲି କମେଣ୍ଟସ୍ ଦେବେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।